ତମର କ'ଣ ଅସୁବିଧା ହେଉଛି ଡାଲମା ପୋକକୁ ରଖିବାକୁ? ଡାଲମା ପୋକ ତମର କ'ଣ ଅସୁବିଧା କରୁଛି କୁହନି। କ'ଣ ପାଇଁ ତମେ ଡାଲମା ପୋକକୁ ରଖିବାକୁ ମନା କରୁଛ? କ'ଣ ହେଇଥାଇପାରେ ଏହାର କାରଣ? କଥା କ'ଣ କି, ମୁଁ ଗୋଟେ 18 ବର୍ଷ ଟୋକିଲଟାକୁ ଲଭ୍ କରୁଛି ଆଉ ଡାଲମା ପୋକ ସେଥିଲାଗି ମୋର ଇଚ୍ଛା ହେଉନି। ଡାଲମା ପୋକ ବହୁତ ପୁରୁଣା ହେଇଗଲାଣି। ତମକୁ ଏଥିପାଇଁ ଜେଲ୍ ବି ହେଇପାରିବ, ଫାଶୀ ବି ହେଇପାରେ। କ'ଣ ତମେ ତଥାପି କହିବ ମୁଁ ରଖିବିନି ଡାଲମା ପୋକକୁ? ଫାଶୀ ହେଲେ ହେଇଯା, ମରିଗଲେ ମରିଯିବି ପରେ ଡାଲମା ପୋକକୁ ରଖିବିନି। ତମକୁ ଜେଲ୍ ହେଇଯିବ, ଜାଣିଛ ଏ କଥା ତ? ମୋ ଉପରେ ଟ୍ରକ୍ ଚଢ଼ିଗଲେ ବି ମୁଁ ଡାଲମା ପୋକକୁ ରଖିବିନି। ଏଇ ସେ 18 ବର୍ଷ ଟୁକିଲକୁ ଭୁଲିଯା और ନିଜ ସ୍ତ୍ରୀକୁ ବିହା ହେଇ ରହ। ସବୁଠାରୁ ତୋ ପାଇଁ ଭଲ। ଆଉ ତୋତେ ମୁଁ ଭଲ କଥା କହୁଛି, ପରେ ବହୁତ ପରିସ୍ଥିତି ଖରାପ ହେବ। ଯୋଗଣିଖିଆ, ତୁ ମରିବୁ। ତୋ ଉପରେ ରାଧା ଚଢ଼କ ପଡ଼ିବ। ତୁ ଯେତିକି ମୋ ଝିଅକୁ ହଇରାଣ କରୁଛୁ, ସେତିକି ବାଡ଼ିରେ ଯିବୁ ଲୋ ଯୋଗଣିଖିଆ। ରାଣ୍ଡି ପୁଅ ଯୋଗଣିଖିଆ, ଘଇତା ମରା ଯୋଗଣିଖିଆ।